हेलो गाइज ଆଉ ମୁଁ ଗୋଟେ ଭିଡ଼ିଓ କରିବା ପାଇଁ ଚାହୁଁଛି ଆଉ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ଯୋଉ ଭାଇମାନେ ଆଉ ଭଉଣୀମାନେ ଭୁବନେଶ୍ୱର ଆସିକରି କାମ କରିବା ପାଇଁ ଚାହୁଁଛନ୍ତି ସେ ଭାଇମାନଙ୍କୁ ଭଉଣୀମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି କି ଯେ ଏପଟେ ୟୁଟ୍ୟୁବରେ ଦେଖି ଦେଉଛନ୍ତି ଇନଷ୍ଟାଗ୍ରାମରେ ଦେଖିକରି ଭିଡ଼ିଓ ଦେଖିକି ଆସୁଛନ୍ତି କାମ ପାଇଁ ଓଡ଼ିଶାରେ କାମ ମୁଁ କରିବି ବୋଲି ଆଉ ଫୋନ୍ କରିକି ଆସୁଛନ୍ତି ଆଉ ସେଠି ଅଫିସକୁ ଆସିଲା ପରେ ପଇସା ମାଗୁଛନ୍ତି ପଇସା ମାଗିଲା ପରେ କାମ ଦେଉଛନ୍ତି ଯଦି କାମ ଭଲ ନ ଲାଗିଲେ ଆଉ ଗୋଟେ କାମ କରିବି କହିଲେ ସେମାନେ କାମ ଦେଉନାହାନ୍ତି କି ପଇସା ଦେଉନାହାନ୍ତି ଭାଇମାନେ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେଉଁ ଭାଇମାନେ ଓଡ଼ିଶାରେ କାମ କରିବା ପାଇଁ ଚାହୁଁଛନ୍ତି ପ୍ଲିଜ୍ ଓଡ଼ିଶାରେ କାମ ନ କରି ତମେ ବାହାରକୁ ଯାଅ ଭଲରେ ପଇସା ଇନକମ୍ କରିପାରିବ ବିନା ଖର୍ଚ୍ଚରେ ଓଡ଼ିଶାରେ କ'ଣ ହେଉଛି ଓଡ଼ିଶାରେ ପଇସା ମାଗୁଛନ୍ତି ମାନେ କାମ ଦେବା ପାଇଁ ବୋଲି ସେମାନେ ପଇସା ମାଗୁଛନ୍ତି କିନ୍ତୁ ଯଦି କାମ ଯଦି ଭଲ ନ ଲାଗିଲେ ପଇସା ଯଦି ମାଗିଲେ ସେମାନେ ଦେଉନାହାନ୍ତି ପଇସା ଏତିକି ପଇସା ଜଏନିଂ ଫିସ୍ ଆଉ ଏତିକି ପଇସା ଏତିକି ବୋଲି ସେମାନେ ଠକିକି ନେଉଛନ୍ତି ଆଉ ମୋ ଭାଇ କଥା କହୁଛି ମୋ ଭାଇ ମଝିରେ ଆସିଥିଲା କିନ୍ତୁ ତାର ପଇସା ଖର୍ଚ୍ଚ ହେଇଯାଇଛି ଅଲରେଡି ଆଉ ତାକୁ 2 ମାସର ପଇସା ଦେଲେ ନାହିଁ ସେଠି ସିକ୍ୟୁରିଟିରେ ଅଛନ୍ତି ତାଙ୍କେ ଆସିଥିଲେ ଆମେ ଅଫିସକୁ ଯାଇଥିଲୁ ଆଉ ତାଙ୍କୁ କହିଲେ 20 ତାରିଖରେ ଦିଆହେବ ସବୁ ଏମିତି କହୁଥିଲେ ତାଙ୍କୁ ମୁଁ ବହୁତ ଦୁଃଖ ଲାଗିଲା ମୁଁ ମୋର ହାଫରୁ ତାକୁ ବସ୍ ଟିକେଟ୍ ଦେଲି ତାକୁ ଆଉ ପଠେଇଲି ସେଠିକୁ ଆଉ ଭାଇ କହୁଥିଲେ ଆଉ 20 ତାରିଖରେ ଯଦି ପଇସା ନ ମିଳିଲେ ମୁଁ ଅଫିସକୁ ଆଇବି ସେମିତି କହୁଥିଲେ ତାପରେ ତାଙ୍କେ କହିଛନ୍ତି 20 ତାରିଖରେ ସବୁ ପଇସା ଦିଆହେବ ବୋଲି କିନ୍ତୁ ଓଡ଼ିଶାର କାମକୁ ଭରସା ନାହିଁ ଭାଇ ଯେଉଁ ଭାଇମାନେ ଆଉ ଭଉଣୀମାନେ କାମ ଦରକାର ଅଛି ତମେ ତାମିଲନାଡୁ ଯାଅ ବେଙ୍ଗଲୋର ଯାଅ ଆଉ କେରଲା ଯାଅ ଏ 3ଟା ଜାଗା ଯାଅ ତୁମକୁ ଭଲ ପଇସା ମିଳିବ ସେଠି ଭଲରେ ରହିବ କିନ୍ତୁ ଓଡ଼ିଶାରେ ତମେ ଭରସା କରନି ଓଡ଼ିଶାରେ ମାନେ ଉଲ୍ଟା ପଇସା ନେଉଛନ୍ତି କିନ୍ତୁ କାମ ମିଳୁନାହିଁ କିନ୍ତୁ ଅନେକ ଭାଇ ଓ ଭଉଣୀମାନେ ବି ବହୁତ ହଇରାଣ ହେଇଯାଉଛନ୍ତି ସେଠି ଘର ଭଡ଼ା ବି ଦେବା ପାଇଁ ପଡ଼ୁଛି କିନ୍ତୁ ତାମିଲନାଡୁ ବେଙ୍ଗଲୋର ଆଉ କେରଳାରେ ଘର ଭଡ଼ା ପାଇଁ ଦେବା ପାଇଁ ପଡ଼ୁନାହିଁ ହେଲେ ଓଡ଼ିଶାରେ କମ୍ ବଜେଟ୍ 10,000 15,000ରେ କ'ଣ ରହିବ ଏଥିପାଇଁ ମୁଁ ଯେଉଁ ଭାଇ ଭଉଣୀମାନଙ୍କୁ ଜଣାଇବା ପାଇଁ ଚାହୁଁଛି ପଇସା ନ ଖର୍ଚ୍ଚ କରି ତୁମେ ବାହାରକୁ ଯାଅ 2 ପଇସା ଇନକମ୍ କର ଭଲ ରହିବ ଆଉ ଏଠିକି ଆସି ଫସ ନାହିଁରେ ଭାଇମାନେ ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଭଲ ହେବ ଆଉ ମୋ ଭାଇ ଖୁସି ଅଛି ମୁଁ ଜାଣିଛି ଭାଇ ଏବେ ତାଙ୍କର ସାଲେରୀ ମିଳିନାହିଁ 20 ତାରିଖ ମିଳିଲା ପରେ ଜଣାପଡ଼ିବ ସେଥିପାଇଁ ମୋ ଭାଇମାନଙ୍କୁ ଜଣାଇଦେବି ଆଉ ଆପଣମାନେ ଖୁସିରେ ରୁହନ୍ତୁ ଭଲରେ ରୁହନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଧନ୍ୟବାଦ।